ଦେଖିଲେ ଦେଖିଲା ପରେ ପିଲାଟା ଏମିତି ପଲଟେ ହେଇକି ପଡ଼ିଥିଲା। ତାପରେ ତାପରେ ପିଲା କାଠି ଫାଠି ମାରିଲା ପରେ ଦେଖିଲେ ଛୁଆଟାକୁ ସେମାନେ ଖବର ଦେଲା ପରେ ସେମାନେ ଆସିକି ଖୋଜାଖୋଜି କରୁଥିଲେ। ସେଠି ଆମର ଗୋଟେ ବଡ଼ ସେ ଗାଁ ମୁଣ୍ଡ ପୋଖରୀ ଥିଲା, ସେ ପୋଖରୀରେ ତାଙ୍କର ଯେଉଁ ଟିମ୍ ଆସିକି ଖୋଜାଖୋଜି କରୁଥିଲେ, କିନ୍ତୁ ଏ ପୋଖରୀ ଖୋଜି ନାହାନ୍ତି। ଯେ ପୋଖରୀ ନାହିଁ ସେଠା ତ ଖୋଜିବାଟା ସେଇଟା ଖୋଜୁ ନା ଏଟା ଖୋଜ ସେଟା ଖୋଜାଟା ମୁଁ ଦେଖିଛି ସେଠି ଖୋଜୁଥିଲେ। ତାପରେ କାଲି ଆମେ ରାତିରେ ଏଠି ଜଙ୍ଗଲ ପାଖରେ 6-7 ଜଣ କଳା ମୁଖା ଧରି ଲୋକ ଆସିଥିଲେ, ଆଉ ପଛପଟେ ଗୋଟେ ବ୍ୟାଗ୍ ପକେଇକି ମୋ ମୁହଁରେ ସବୁ କଳା। ସେ ସନ୍ଧ୍ୟା 5-6 ହବ ଆମେ ଗାଁ ବସିଥିଲୁ। ସେ ସମୟରେ ସେତେବେଳେ ଆସିକି ଖବର ପହଞ୍ଚେଇଲେ ସେ ଆମର କିଛି ଲୋକ, ସେଠୁ ସାଙ୍ଗେ ସାଙ୍ଗେ ଆମେ ଯାଇକି ଗାଁ ଘେରାଉ କରିକି ଜଗାଜଗି କଲୁ। ଜଗାଜଗି କଲା ଫଳରେ ସେମାନେ ସେଠୁ ଜଙ୍ଗଲ ଭିତରେ ଖସିଗଲେ ବୋଲି ଆମେ ଯାହା ସେଥିରୁ ସନ୍ଧାନ ପାଇଲୁ। କେତେ ଜଣ ଥିଲେ ଆଜ୍ଞା ତଥାପି? ସେମାନେ 6-7 ଜଣ ଥିଲେ, କଳା ମୁଖା ପିନ୍ଧିଥିଲେ। କ'ଣ ସନ୍ଦେହ କରୁଛନ୍ତି? ସେଇମାନେ ହେଇଥାଇ ପାରନ୍ତି? ହଁ, ସେ ହୁଏତ ସେମାନେ ହେଇଥାଇ ପାରନ୍ତି, ବା ଏଠାରେ ଏଠି ଯେତେବେଳେ ପଡ଼ିଛି ତାଙ୍କ ସହିତ ଆଉ କେହି ବି ସମ୍ପୃକ୍ତ ଥାଇପାରନ୍ତି ବୋଲି ଆମେ ଏଥିରେ ସନ୍ଦେହ କରୁଛୁ ଗ୍ରାମବାସୀ। ବର୍ତ୍ତମାନ ଏଇଭଳିଆ ଏଇ ଘଟଣା ପରେ ଆମ ଏ ଅଞ୍ଚଳର ବର୍ତ୍ତମାନ ଏଇ ଘଟଣା ପ୍ରଥମ କରି ହେଇଛି, ଆଉ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁକରି ଆମେ ନିଜକୁ ସୁରକ୍ଷା ମଣୁନୁ। ଆଉ କମ୍ବଳ ବ୍ୟବସାୟ ଆସିଥିଲେ ଏବଂ ସେ କ'ଣ କମ୍ବଳ ରଖିଥିଲେ ତାଙ୍କଠୁ, ତାପରେ ତା ମାଆ ବାରିପଟକୁ ଯିବା ପରେ କିଛି ସମୟ ପରେ ଏଇ ଘଟଣା ଘଟିଛି। ତେଣୁକରି ସେ କମ୍ବଳ ବ୍ୟବସାୟ କି ସନ୍ଦେହ କରାଯାଉଥିଲା।